ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ। ଚାଲନ୍ତୁ ଦେଖିବା ଟିପ୍ସ ଆଣ୍ଡ ଟ୍ରିକ୍ସ ଦ୍ୱାରା ମିଠା ମିଠା ଗାଜର ହାଲୁଆ। ଚାଲନ୍ତୁ ଦେଖିବା ୟାକୁ କେମିତି ବନେଇବା। ଆଜି ଆମେ ବନେଇବା 1 କେଜି ଗାଜରର ହାଲୁଆ। ଶୀତ ତ ଯାଉଛି ହେରି, ଚାଲନ୍ତୁ ବନେଇବା ଗୋଟେ ମିଠା ଗାଜରର ହାଲୁଆ। ଏମିତି ଧୋଇକି ନେଇଗଲି। ଏବେ ୟାକୁ ଆମେ ଚାଞ୍ଚି ଦେବା। ଆଉ ଯେତେ ବି ଏମିତି ଗାଜର ଅଛି, ଗାଜରକୁ ଚାଞ୍ଚି ଦେବା। ଏମିତି ଗୋଟେ ଗ୍ରେଟର ନେଇଯିବା। ବଡ଼ ଯେଉଁ ଦେଖାଯାଉଛି ହୋଲ୍ଟା, ଏଇଥିରେ ଆମେ କଦ୍ଦୁକସ କରିବା ସବୁ ଗାଜର ଗୁଡ଼ାକୁ। ଏମିତି କିଛି ଆମେ ସବୁ ଗାଜରକୁ କରିଦେବା। ଏଇଠି ମୁଁ ନେଇଗଲି ଗ୍ରେଟ୍ କରିକି 1 କେଜି ଗାଜର। ଏଇଠି ମୁଁ ନେଇଯାଇଛି କ୍ଷୀର ଅଧ ଲିଟର। କିଛିଟା ଆମେ ନେଇଗଲେ ଖିସମିସ ଆଉ ସାନ ଅଳେଇଚ। ଆପଣଙ୍କ ପାଖରେ ଯଦି ଆଲମଣ୍ଡ ଅଛି ତ ତାକୁ ଆପଣ ବି ନେଇପାରିବେ, ଟିକେ କ୍ରଞ୍ଚି ଆସିବ। ଏବେ ମୋ ପାଖରେ ନାହିଁ ତ ମୁଁ ୟୁଜ୍ କରୁଛି ଖିସମିସକୁ। ଏଇଠି ମୁଁ ନେଇଗଲି ଅଧା ତାଟିଆ ଚିନି ଆଉ ସ୍ୱାଦ ଅନୁସାରେ ଟିକେ ହାଲକା ଲୁଣ ପଡ଼ିବ ସେତିକି, ଆଉ ଘିଅ। କଡ଼େଇ ଗରମ ହେଇଗଲେ 3 ବଡ଼ ଚାମଚ ଆମେ ଘିଅ ପକାଇଦେବା। ଏଇଠି ମୁଁ ଦେଶୀ ଘିଅ ନେଇଛି। ଦେଶୀ ଘିଅରେ ହିଁ ବନେଇଲେ ଗାଜର ହାଲୁଆଟା ଭାରି ବଢ଼ିଆ ଲାଗେ। ଯେଉଁ ବାସ୍ନାଟା ହୁଏ, ଆହା ହା। ଆମେ ଏଇ ଘିଅରେ ଏଇ ଯେଉଁ ଖିସମିସ ଗୁଡ଼ା ଅଛି, ତାକୁ ହାଲକା ଆମେ ଏବେ ଭାଜି ନେବା। ବେଶୀ ୟାକୁ ଫ୍ରାଏ କରିବାର ଦରକାର ନାହିଁ। ଏଠି ଆମେ କିଛିଟା ଅଳେଇଚ ପକାଇଦେବା। ଏମିତି ପକାଇଲେ ଏହାର ସ୍ୱାଦଟା ବଢ଼ିଆ ଆସେ, ସ୍ମେଲଟା ସବୁ ଗାଜର। ୟାକୁ ଏବେ ହାଇ ଫ୍ଲେମ୍ରେ ଆମେ କିଛି ଦେରି ଭାଜିବା। ହାଇ ଫ୍ଲେମ୍ରେ ଆମେ ୟାକୁ କିଛି ଟାଇମ୍ ଭାଜିବା। ମେନ୍ ଗାଜର ହାଲୁଆଟା ସ୍ୱାଦ ଆସିବାର ଗୋଟେ ରିଜନ୍ ଥାଏ ୟାକୁ ଭଜା। ଆପଣ ୟାକୁ ଯେତେ ଦେରି ଭାଜିବେ, ସେତିକି ସିଏ ସ୍ୱାଦ ଆସିବ। ମାନେ ଭାଜି ଭାଜି ୟାକୁ 50% କରିଦେବେ। ଟିକେ ଟାଇମ୍ ଲାଗେ, ସ୍ୱାଦଟା ବଢ଼ିଆ ଆସେ। କମ୍ ଭାଜିଲେ କଞ୍ଚାଳିଆ ଟେଷ୍ଟ ଆସିବ। ସେଥିପାଇଁ ୟାକୁ ଯେତେ ଭାଜିବ, ସେତିକି ସ୍ୱାଦଟା ଆସିବ। ମୁଁ ଏବେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ହିଁ ରଖିଛି। ଏବେ ଆମେ ୟାକୁ କଭର୍ କରିଦେବା। ଏବେ ଗ୍ୟାସ୍ର ଫ୍ଲେମ୍ ହାଇରେ ଅଛି ତ ଆମେ ଏଇଠି ଠିଆ ହେଇଥିବା ଆଉ ୟାକୁ 2ରୁ 3 ମିନିଟ୍ ସିଝିବାକୁ ଦେବା। ତାପରେ ଆମେ ଚେକ୍ କରିବା। ଚାଲନ୍ତୁ ଏବେ ଦେଖିବା। 2ରୁ 3 ମିନିଟ୍ ହେଇଗଲାଣି, ଟିକେ ଇଏ ମଉଳି ଗଲାଣି। ଏମିତି ଆମେ ୟାକୁ 15ରୁ 20 ମିନିଟ୍ ଖାଲି ଆମେ ୟାକୁ ଏମିତି ଭାଜି ଭାଜିକା ରଖିବା। ଏମିତି ଟିକେ ଆଉଟି ଦେଉଥିବା। ତାପରେ ୟାକୁ ଢାକୁଣି ଲଗେଇଦେବା। ଲଗେଇକି ପୁଣି ଭାଜିବା। ଆପଣମାନେ ମୋତେ କମେଣ୍ଟ କରିକି ଜଣାନ୍ତୁ, ଆପଣଙ୍କ ଘରେ ଗାଜର ହାଲୁଆ କି ପ୍ରକାର ବନାନ୍ତି, କାହା କାହାକୁ ଗାଜର ହାଲୁଆ ପସନ୍ଦ। ଦେଖିପାରୁଥିବେ, ଗାଜରର ଟିକେ ରସ ଅଛି। ଏଇ ରସଟା ଶୁଖିବା ପର୍ଯ୍ୟନ୍ତ ଆପଣ ୟାକୁ ଠିକ୍ରେ ଭାଜିବେ। ପରଫେକ୍ଟ ଗାଜର ହାଲୁଆ ପାଇଁ ଏଇଟା ବହୁତ ଜରୁରୀ ଷ୍ଟେପ୍। 15 ମିନିଟ୍ ହେଇଗଲାଣି ୟାକୁ ଭାଜିବାର। ଦେଖ, ପୁରା ଶୁଖିଗଲାଣି ଗାଜର। ଏବେ ଏଇଥିରେ ଆମେ ପକାଇ ନେବା କ୍ଷୀର। କ୍ଷୀର ପକାଇକି ଗାଜର ହାଲୁଆକୁ ଆଉ ଟିକେ ଆମେ ଗୋଳେଇ ନେଇଯିବା। ଷ୍ଟେଜ୍ରେ ଆମେ ପକାଇଦେବା ଚିନି। ଯେହେତୁ ଗାଜରଟା ବହୁତ ମିଠା ଅଛି ତ ମୁଁ ଦେଖିକି ହିଁ ପକାଇବି, ବେଶୀ ପକାଇବିନି। ଏଇ ବଡ଼ ଚାମଚର ମୁଁ 2 ଚାମଚ ଖଣ୍ଡେ, ବାସ୍। ଆଉ ଟିକେ ଆମେ ୟାକୁ ଭାଜି ଦେଇକି ଢକିଦେବା। ସିଝିବା ପାଇଁ ଆମେ ଟିକେ ଆଉ ଛାଡ଼ିଦେବା। ଯେଉଁ କ୍ଷୀରର ଯେଉଁ ଗନ୍ଧଟା, ସେ ପଳେଇବ। ଠିକ୍ ଅଛି, ଏବେ ଆମେ ଟିକେ ଢକିଦେବା। ଟିକେ କ୍ଷୀରଟା ମରିଯିବ ଯେମିତି। ମିଡ଼ିୟମ୍ ଫ୍ଲେମ୍ରେ ଅଛି। ଏବେ ଆମେ ଚେକ୍ କରିନେବା। ଦେଖନ୍ତୁ, ଆହୁରି କ୍ଷୀର ଅବଜର୍ଭ ହେବ। କ୍ଷୀର ଅଂଶ କିଛି ଦେଖାଯିବନି। ଏବେ ଆମେ ୟାକୁ ହାଇ ଫ୍ଲେମ୍ରେ ଟିକେ ଖୋଲାରେ ଢକିକି ତାକୁ ଆଉ ଟିକେ ସିଝେଇ ନେବା। ଏବେ ମିଠାକୁ ବାଲାନ୍ସ କରିବା ପାଇଁ ଜଷ୍ଟ ଆଉ ପିଞ୍ଚ ଅଫ୍ ଆମେ ଲୁଣ ଏଇଥିରେ ଏବେ ପକାଇ ନେବା। ଆଉ ଏ ଯେଉଁ ଖିସମିସ ଆମେ ଛାଣିକି ରଖି, ଭାଜିକି ରଖିଥିଲେ, ଆମେ ପକାଇ ନେବା। ଆଉ ଗୋଟେ ଜିନିଷ ମୁଁ ଏଇଠି ଏବେ ପକେଇବି, ଆପଣଙ୍କୁ ମୁଁ ଜଣେଇନି। ଏଇଟା ଟିକେ ଅନୟୁଜୁଆଲ୍, ମାନେ ନର୍ଥ ଇଣ୍ଡିଆରେ ଯେଉଁ ଗାଜର ହାଲୱା ଖାଇଦେବେ, ଏଇଥିରେ ତ ବିଲକୁଲ ଆପଣ ଶୁଣି ନଥିବେ। ଏଇଥିରେ ଆମେ ପକେଇବା ଟିକେ ଗୋଲମରିଚ। ଏଇଟା ଘରେ ମୋ ମମି ପକାଏ। ସେତିକି ଟିକେ ହେବ, ଜଷ୍ଟ ଅ ପିଞ୍ଚ। ଏହାର ଗୋଟେ ଅଲଗା ଗୋଟେ ବଢ଼ିଆ ବା ସ୍ୱାଦ ଆସିବ। ଖାଇକି ଦେଖିବେ ଟିକେ, ତା ସହିତ ରାଗ ଟିକେ ପକେଇକି ଖାଇକି ମୋତେ କମେଣ୍ଟ କରିକି ଜଣେଇବେ। ଗୋଲମରିଚ ମାନେ ଅଧା ଚାମଚ ଖଣ୍ଡେ ମୁଁ ପକେଇଛି କିଲୋ ଗାଜରରେ, ବେଶୀ ନାହିଁ। ଆମର ଅଲମୋଷ୍ଟ ଗାଜର ହାଲୁଆ କୁକ୍ ହେଇଗଲାଣି। ଏବେ ଆମେ ୟାକୁ ଗୋଟେ ସର୍ଭିଂ ବାଉଲ୍ରେ କାଢ଼ି ନେବା। ତ ବନିଗଲା ଆମର ଗରମ ଗରମ ଗାଜର ହାଲୁଆ। ୱାହ, କି ସୁନ୍ଦର କଲର୍ ଆସିଛି! ନିଜେ ଖାଆନ୍ତୁ, ଫ୍ୟାମିଲି ବାଲାଙ୍କ ସହିତ ଖାଆନ୍ତୁ ୟା ପଡ଼ୋଶୀ ସହିତ ସେୟାର କରନ୍ତୁ। କମେଣ୍ଟ କରିକି ନିଶ୍ଚୟ କହନ୍ତୁ, କେମିତି ଲାଗିଲା ଏ ଗାଜର ହାଲୁଆ।